ମାନେ ଦଉଛନ୍ତି ସେଇଟା ଦେଖିକି ଭଲ ଲାଗୁଛି ନା। ଇଏ କିଆ ଭାଇ? ଡାଲମା। ଓକେ ଡାଲମା, ଡାଲି, ଡାଲ ଫ୍ରାଏ। ଆଜି ଡାଲମାଟା ପ୍ରଥମ ଜିନିଷ ହେଉଛି ମାନେ ଓଡ଼ିଆ ଖାଇବାରେ ଯଦି ତମେ ଡାଲମା ସର୍ଭ କରୁଛ ଆଉ ସେ ଡାଲମାରେ କଣ କିଛି ଟେଷ୍ଟ କଣ ପାଇଁ ଏମିତି ଲାଗୁଛି ମୁଁ ଜାଣିପାଇଲିନି। ନା ମୁଁ ଯୋଉ ଯଦି ବି କୋଉ ଓନର ଦେଖୁଛନ୍ତି ୟା ଯଦି ବି କିଏ ଦେଖୁଛନ୍ତି ମାନେ ଜଗନ୍ନାଥ ବୋଗରୁ ତ ଭାଇ ଖରାପ ଭାବିବେନି, ସତ କଥା କହୁଛି ଖାଇବା ଏତେ ବି ଭଲ ନାହିଁ ଆପଣଙ୍କୁ। ପ୍ରଥମ କଥା ହେଉଛି ଓଡ଼ିଶାରୁ କିଏ ରୋଷେଇ ଆଣିକି ରଖିକି ଓଡ଼ିଶା ରୋଷେଇ କରିବାକୁ ପଡ଼ିବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ୱେଲକମ୍ ଟୁ ଆର୍ ଚ୍ୟାନେଲ। ଆଇ ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ, ବଢ଼ିଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଆଜି ଆମେ ଏବେ ବାହାରୁଛୁ ଗୋଟେ ବଢ଼ିଆ ଜାଗାକୁ। ଆପଣମାନେ ବହୁତ ଜଣ ବି ମଝିରେ କମେଣ୍ଟ କରିଥିଲେ ଯେ ଭାଇ ସେଠିକି ଯାଅ, ସେଠି ଯାଇକିରି ଏକ୍ସପ୍ଲୋର୍ କର। ତ ଏବେ ଆମେ ବାହାରୁଛୁ, ଆମେ ଯାଉଛୁ ଏଠି ଗୋଟେ ଆମର ଓଡ଼ିଆ ପୁରା ଖାଣ୍ଟି ଓଡ଼ିଆ ହୋଟେଲଟେ। ତ ସେଠି ମାନେ ସବୁ ଆମର ଓଡ଼ିଆ ଖାଇବା। ତ ଆଜି ଆମେ ଭାବିଲୁ ତ ଆଜି ଯିବା, ଯାଇକି ସେଠି ଖାଇବା, ଏକ୍ସପ୍ଲୋର୍ କରିବା। ଆମର ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ବମ୍ବେରେ ରହିକି ବି ଓଡ଼ିଆର ମାନେ ଖାଇବାର ମଜା ନେବେ, ତ ସେମାନଙ୍କ ପାଇଁ ଖାସ କରିକି। ତ ଚାଲନ୍ତୁ ଯିବା, ଯାଇକି ଦେଖିବା କେମିତି କ'ଣ ତାର ଆମ୍ବିଏନ୍ସ କେମିତି। ହଁ, ସେଇଟା ଆଜି ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ, ତ ସେଇଟା ବଡ଼ କଥା। ତ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ଖାଇବା ପିଇବା ସବୁ ସେଠି ଆରେଞ୍ଜମେଣ୍ଟ, କେମିତି ଆମ୍ବିଏନ୍ସ ଆମର ଓଡ଼ିଶା ଭଳିଆ ଲାଗୁଛି କି ନାହିଁ, ଯାଇକି ଏକ୍ସପିରିଏନ୍ସ କରିବା। ତ ଆଉ ଲେଟ୍ କରିବାନି, ଟାଇମ୍ ହେଲାଣି ଆସିକି 1:45 ଆମେ ବାହାରିବୁ ଏଠୁ, ପାଖାପାଖି ଅଧଘଣ୍ଟା ଲାଗିବ, ଯାଇ ପହଞ୍ଚିବା ଖାଇପିଇକି ଆସିବା। ଆଉ ଏଠି ମା ଝିଅ ରେଡ଼ି, ଗୁଡ଼ୁଲୁ ବି ଆମର ପୁରା ରେଡ଼ି, ପୁରା ପିନ୍ଧିକିରି ଟିପିକାଲ ଓଡ଼ିଆ ଡ୍ରେସ୍, ପୁରା ପୁରୀ ଡ୍ରେସ୍ ପିନ୍ଧିକିରି। ଏ ଗୁଡ଼ୁ, ତମେ ଯାଉଛ? ହଁ ଯାଉଛ ତମେ? ଠିକରି ଆମେ ଯାଉଛେ, ତି କୁଆଡ଼େ ଯାଉଛ ଆମେ? ତମର ମା ଝିଅଙ୍କର ଖାଲି କୁଆଡ଼େ ବୁଲିବାକୁ ଗଲେ ଖାଲି କୁଲୁ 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 ଖାଲି ତ ହୁନୁ ହୁନୁ ଆଉ ଏଇତେ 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 କି ଖୁଚି ହେଇ ଚାଲିଲା ତାର ଭିଡ଼ା ଭିଡ଼ି ଖେଳା ଖେଳି। ତ ସେମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ଜଗନ୍ନାଥ ଭୋଗରେ, ଆଉ ଏଇଟା ତ ହେଉଛି ମୀରା ରୋଡ଼ରେ। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା, ଆଧିଅରେ ତ ବମ୍ବେରୁ ଅଧେ ୟୁଟ୍ୟୁବର ଏଠି ଭିଡ଼ିଓ କରୁଛନ୍ତି। ଭିତର ସିଷ୍ଟମ୍ ତ ପୁରା ମୁଣ୍ଡ ବାଛି ଏଠି ବସିବା। ତ ସେମାନେ ଆମେ ଏଠି ଏବେ ବସି ପଡ଼ିଛୁ, ଆଉ ଦେଖିପାରୁଥିବା ଆମ୍ବିଏନ୍ସଟା। ଆଉ ଆମର ଭାଇ ପୁରା ଧୋତି ପୋତି ପୁରା ପିନ୍ଧିକି ପୁରା ଆମର ଓଡ଼ିଆ ଷ୍ଟାଇଲରେ। ତା ସହିତ ଏଠି ଏବେ ମେନୁ ମିଳିଯାଇଛି, ତ ମେନୁ ଆମେ ଏଇଟା ଏବେ ଅର୍ଡ଼ର କରିବୁ, ଅନଲିମିଟେଡ୍ ଥାଳି ଏଇଟା। ତ ତା ଦେହରେ ଆମର ଏତିକି ଆଇଟମ୍ ସବୁ ମିଳିବ, ଟୋଟାଲ୍ ଆମକୁ 21 ଆଇଟମ୍ ମିଳିବ। ତ ଚାଲନ୍ତୁ ଦେଖିବା ଏଇ ଥାଳିରୁ 2 ମଗେଇବା ନା କ'ଣ, ଏଇ ଥାଳିରୁ 2 ମଗେଇବା ନା ଏଥିରୁ ଗୋଟେ ଆଉ କ'ଣ ମଗେଇବା, ପଖାଳ କି ଖାଇବା। ତ ସେମାନେ ଏବେ ଆମେ ଅର୍ଡ଼ର ଦେଇଦେଲୁ, ଗୋଟେ ଲିମିଟେଡ୍ ଥାଳି ଦେଇଛୁ ଆଉ ଗୋଟେ ଅନଲିମିଟେଡ୍ ଥାଳି ଦେଇଛୁ। କାରଣ ଯେତିକି ଅନଲିମିଟେଡ୍ ଥାଳି ମୁଁ ଦେଖିଲି ଯେତିକି ଆଇଟମ୍ ଅଛି, ତା'ଦ୍ୱାରା ଅଧେରୁ ଅଧେ ଆମେ ମାନେ ମୋତେ ଭଲ ଲାଗେନି, ମୁଁ ଖାଇବିନି। ତ ଘରମଣି ଖାଇବେ ଅନଲିମିଟେଡ୍ ଥାଳି, ମୁଁ ଖାଇବି ଲିମିଟେଡ୍ ଥାଳି ନା, ମୁଁ ଖାଇବ ମୁଁ ଖାଉଛି ଅନଲିମିଟେଡ୍, କାରଣ ତମେ ଖାଇପାରିବନି। ତ ଟେଷ୍ଟ କରିବ, ହଁ ପରିବା ପତ୍ର ତା'ଦେହରେ ଯେଉଁ ପୋଟଳ ଫୋଟଳ ଇଏ ସବୁ ଅଛି। ତ ଚାଲ ଖାଇବା ମଗେଇଛି, ଖାଇବା ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବିଶ୍ୱାସ କରିବେନି, ବମ୍ବେରେ ଇନଷ୍ଟାଗ୍ରାମ ହଉ ମାନେ ଯେତିକି ବ୍ଲଗର୍ ଆଉ ଇନଷ୍ଟାଗ୍ରାମର ଆସିକି ଏଠି ଭିଡ଼ିଓ କରୁଛନ୍ତି, ଆପଣ ଇନଷ୍ଟାଗ୍ରାମ ଖୋଲିବେ ମାନେ ଖାଲି ଆରି ଭିଡ଼ିଓ। ତ
ଦେଖିବା ଆଜି ଖାଇବା ଟେଷ୍ଟ କରିବା, ଦେଖିବା କେମିତି କ'ଣ ତା ଟେଷ୍ଟ। ଆଉ ଯଦି ଭଲ ଥିବ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି ଆସି ଖାଇବି, ଯଦି ଭଲ ନଥିବ ଆପଣମାନଙ୍କୁ କହିବି ଆଉ। ତା ଭିତରେ ଦେଖନ୍ତୁ ଆମର ଓଡ଼ିଶାର ସବୁ ପୁରା ମାନେ ଫଟୋ, କୋଣାର୍କ ଫଟୋଠୁ ଆରମ୍ଭ କରି ରଥଯାତ୍ରାଠାରୁ ଆରମ୍ଭ କରି ସବୁ ଜିନିଷ। ଆଉ ଏଇଟା ପୁରା ଟିକେ ଛୋଟ ଜାଗା, ଏଠି ମୁଣ୍ଡ ବାଜୁଛି ମୋର, ବାକି ସିଟ୍ ବଗେରା ଭଲ ଅଛି, ସଫା ସୁତୁରା। ସେଠି ମାଟି ଆଣ୍ଡରେ ସବୁ ଥୁଆ ହେଇଛି, ପିତ୍ତଳ ଜିନିଷରେ ସବୁ ସର୍ଭ କରୁଛନ୍ତି। ତ ଦେଖିବା ଖାଇବା ଆସୁ ନା କ'ଣ ଟେଷ୍ଟ କ'ଣ ହେଇଛି। ଆଉ ଘରମଣିଙ୍କର ଦେଖିକିରି ମୋତେ ନେଇକିରି ଆସିଛନ୍ତି, ତ ଭଲ ହେଇନଥିବ ଯଦି ଘରମଣିଙ୍କ ଉପରେ ଟିକେ କୋର୍ଦ୍ଧନ ହବ। ଭଲ ହେଲେ ମୋର କ୍ରେଡିଟ ନା, ଭଲ ହେଲେ ଆସିବନି କାହିଁକି, ଭଲ ହବ ଯଦି କ'ଣ ସେମିତି ଅକେଜନ ଭଲ ମନ୍ଦ ହେଲେ ମନ ଗୋଡ଼େଇବାରେ ହିଁ ଚାଲୁଯିବା ଟିକେ ଖାଇକି ଆସିବା। ଆଉ ଯଦି ଖରାପ ହେଲା, କାରଣ ଭଲ ହେଲେ ଧର ରଥଯାତ୍ରାଟା ହେଲା କି ଗୋଟେ ଭଲ ଦିନରେ କେଉଁ ଦିନ ଗୋଟେ ମାନେ ଗୋଟେ ଭଲ ଫେଷ୍ଟିଭ ଦିନରେ ତମେ ଆସିକି ଟିକେ ଖାଇପାରିବ। ତ ଏବେ ଆମର କଦଳୀ ପତ୍ର ଲାଗିଲା, ତା ସାଙ୍ଗରେ ଆକୁ କ'ଣ କୁହନ୍ତି, ସରା, ସରା ମାଟି ସରା ହେଲା, ବଡ଼ି ଚୁରା, ତା ସାଙ୍ଗରେ ଥଣ୍ଡା ଥଣ୍ଡା କଲରା ଚିପ୍ସ, ତା ସାଙ୍ଗରେ ବାଇଗଣୀ, ଆଉ ତା ସାଙ୍ଗରେ ଏଠି ଲାଗିଲା ପିଆଜ କାକୁଡ଼ି, ତା ସାଙ୍ଗରେ ଏଠି ଆଳୁ ଚୋଖା, ସଜନା, ଟମାଟୋ ଖଟା, ଶାଗ ଭଜା, ଏଠି ସବୁ ପାଟିଏ ପାଟିଏ ହବ। ଏକୋଇଶଟା ଆଇଟମ୍ଟି, ଆରେ ଏଇଟା ହେଉଛି ଲିମିଟେଡ଼ ପତ୍ର, କ୍ଷୀରି ତୋର ସବୁ ଅଲରେଡ଼ି ପ୍ୟାକ୍ ହିଁ ପଳେଇ ଯାଇଛି। ତୋର ପନିର ଫନିର ସବୁ ଦେଇଦେଇଛନ୍ତି ଆଉ, ପନିର, ଟମାଟୋ କଟା, ସୋୟାବିଡ଼ି, ପିଆଜ କାକୁଡ଼ି ମାନେ ଦଉଛନ୍ତି, ସେଇଟା ଦେଖିକି ଭଲ ଲାଗୁଛି ନା। ଇଏ କିଆ ଭାଇ, ଡାଲମା, ଓକେ ଡାଲମା, ଡାଲି, ଡାଲ ଫ୍ରାଏ, ସନ୍ତୁଳା, ଆଳୁ ପରବଲ, ଆଳୁ ପୋଟଳ, ସନ୍ତୁଳା, ସେଠି ଡାଲମା ଲାଗିଗଲା, ତା ସାଙ୍ଗରେ କାଞ୍ଜି, ହଁ ସେ କାଞ୍ଜି ତ, ଆଚ୍ଛା ନାଲି ଭାତ, ଉଖୁଡ଼ା ରାଇସ୍ ହେଉଛି ନାଲି ଭାତ, ଜିରା ରାଇସ୍, ମିଠା ରାଇସ୍, ଗୁଲାବଜାମୁ, ଦହି, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ଚଉଦ ପନ୍ଦର ଷୋହଳ, ଟମାଟୋ ଚାରୁ, ପୁରୀଟା ଗରମ ଗରମ ଛାଣିକି ଦେଉଛନ୍ତି ଆଉ। ଇସ୍ମେ ବି ରାଇସ୍ ହେଇକି ରାଇସ୍ ନାହିଁ ହେ ନା, ହଁ। ତ ସେମାନେ ଏବେ ଆମର ବଢ଼ାବଢ଼ି ହେଇଯାଇଛି, ଆଉ ଚାଲନ୍ତୁ ଟେଷ୍ଟ କରିବା। ଏଇଟା ହେଉଛି ଆଳୁ ପୋଟଳ, ତ ଫାଷ୍ଟ ପୁରୀ ଆଉ ଆଳୁ ପୋଟଳ ଟିକେ ଟେଷ୍ଟ କରିବା। ତ ମୁଁ ଅଲରେଡ଼ି ଟିକେ ଟେଷ୍ଟ କରୁଥିଲି ଡାଲମା, ଇଏ ରାଇସ୍ ମାନେ ଠିକ୍ଠାକ୍, ଦେଖିବା ଏଇଟା ଖାଇବା ଚଳିବ, ହାଲକା ଟିକେ ଲୁଣ ଅଧିକା, ତା ସାଙ୍ଗରେ ଟିକେ ଶାଗ ଭଜା ଖାଇବା ଦେଖ, ଶାଗ ଭଜାଟା ଭଲ ଅଛି, ଚିପ୍ସ, ଚିପ୍ସ ବି ଭଲ, ତା ସାଙ୍ଗରେ ବାଇଗଣୀ, ବାଇଗଣୀଟା ବି ଭଲ ଅଛି, ହାଲକା ଉଷୁମ ଅଛି, ଆଳୁ ଚୋଖା, ଆଳୁ ଚଟା ଟିକେ ଭଲ ଅଛି, ଚାଉଳ ଟିକେ ଭାତ, ତା ସାଙ୍ଗରେ ଆମର ଯେଉଁ ଉଷୁନା ଭାତ ଅଛି, ଉଖୁଡ଼ା ରାଇସ୍ ଏଇଟାକୁ କହୁଛନ୍ତି, ତ ଆମର ତ ନାଲି ଭାତ କୁହନ୍ତି, ନାଲି ଉଷୁନା, ଖିରିଟା
ସନ୍ତୁଳାଟା ବି ଭଲ ଅଛି, କିନ୍ତୁ ସବୁନା ମୋତେ କାଇଁ ଟିକେ ହାଲକା ଲୁଣିଆ ଲାଗୁଛି। କମାରେ ଖଟାଟା ବଢ଼ିଆ ହେଇଛି, ସଜନା ବେଶୀ ଟିକେ ଖାଇବା। ବଢ଼ି ଚୁଡ଼ାଟା ଟିକେ ଖାଇବା, ବଡ଼ି ଚୁଡ଼ା ସେମିତି କିଛି ଖାସ୍ ଟେଷ୍ଟ ନାହିଁ। ଓକେ ଓକେ, ଆଜି ଭାତ ଟିକେ ଖାଇବା ଦେଖିବା, କର୍ଡ଼ ରାଇସ୍। ଏଇଟା କ'ଣ ମିଲ୍ ମେକର୍ ବୋଧେ, ଭଲ ନା? ସବୁ ଆଭରେଜ୍ ଟେଷ୍ଟ, ମାନେ ସେମିତି କିଛି ସ୍ପେଶିଆଲ ଗୋଟେ କିଛି ଗୋଟେ ଲାଗୁନି ନା? ତ ଖିରିଟା ଖିରିଟା ବଢ଼ିଆ, ତା ସାଙ୍ଗରେ ଏଇଟା ଟମାଟୋ ଚାରୁ। ବାକି ଥାଳିରେ ସେମିତି କିଛି ମାନେ ଗୋଟେ ବେଷ୍ଟ ଜିନିଷ ନାହିଁ, ମୋ ହିସାବରେ 200 ଟଙ୍କା ସିଏ ଭଲ। ଆପଣମାନେ ଯଦି ଚିନ୍ତା କରିବେ ଆସିକି ସବୁବେଳେ ଖାଇବା ପାଇଁ, ମାନେ ସବୁବେଳେ ନହେଲେ ବି ଗୋଟେ ଫ୍ରିକ୍ୱେଣ୍ଟ ଗୋଟେ 7 ଦିନ 8 ଦିନ, ତଥାପି ଆପଣଙ୍କର ଇଚ୍ଛା ହେବନି ପୁରା ଏତିକି ଟଙ୍କା ଦେଇକି 400 ଟଙ୍କା ଦେଇକି ଖାଇବା ପାଇଁ। ମୋ ହିସାବରେ 400 ଟଙ୍କା ଏଇଟା ୱର୍ଥ ଇଟ୍ ନୁହଁ, କାରଣ ଆମେ ସୁରତରେ ବି ଖାଇଛୁ ଥାଳି ନା, ସେଠି ପୁଣି ସବୁ ଗରମା ଗରମ ନୁହଁ, ଖାଇବେ ପୁରା ମଜା ଆସିଯିବ। ଗୁଜୁରାତି ଥାଳି ସାଢ଼େ 300, କେଉଁଠି 300 କେଉଁଠି 400। କଂସାରେ ଆମେ ଖାଇଥିଲୁ 350, ଶାଶୁମା ଶାଶୁ ବୋହୂ କ'ଣ ଥିଲା ସେଟା, ଶାଶୁମା ଖଟାଟା ପୁରା ଓଡ଼ିଶା ଟେଷ୍ଟ କରୁନୁ। କେମିତି ଲାଗୁଛି କହିଲୁ, କିନ୍ତୁ ଗୋଟେ ସ୍ମେଲ୍ ଗୋଟେ ଆସୁଛି ନା, ଗୋଟେ ଗୋଟେ ଅଲଗା ସ୍ମେଲ୍ ଟିକେ ଆସୁଛି। ତ ଏଇଟା ଥିଲା ଥାଳି, ମାନେ ବେସିକାଲି ସନ୍ତୁଳା ଟେଷ୍ଟ କରୁନୁ, ସନ୍ତୁଳା ଟେଷ୍ଟ କର, ପୋଟଳ ବି ଟେଷ୍ଟ କର। ତ ଏଠି ବି ତାଙ୍କର ଖାଇବା ଚାଲିଛି, ମୋର ଅଲରେଡ଼ି ଖାଇବା ସରିଲାଣି, ଆଉ ତାଙ୍କର ଯେହେତୁ ଅନଲିମିଟେଡ଼ ଥିଲା ତ ସେଥିପାଇଁ ଅନଲିମିଟେଡ଼ ଭଳିଆ ଟିକେ ବସିକିରି ଖାଉଛନ୍ତି ଆଉ। ଆଉ ପତ୍ର ଦେଖନ୍ତୁ, ପ୍ରାୟ ଆଇଟମ୍ ବି ସବୁ ଖାଲି ହେଇଯାଇଛି, ତ ଏମିତି ଆଉ କିଛି ଖାଇବନି। ଆଉ ଗୋଲାପଜାମୁନ ଖାଇଥାନ୍ତ ବା, ଖାଇପାରିବନି? ଭାଇ ଆମର ଖାଇବା ସରିଲା, ଆଉ ଏଠି ବିଲ୍ କରିକି ଯିବା। ଏଠାରେ ଦେଖନ୍ତୁ ତଳେ ସବୁ ପୁରା ଆମ୍ବିଏନ୍ସ, ଆମର ପୁରା କୋଣାର୍କ ମନ୍ଦିର, ଚିଲିକା, ଏଠି ସବୁ ମନ୍ଦିରର ଫଟୋ ଫଟୋ ସବୁ ମରା ହେଇଛି। ତ ଏଇଟା ଆମର ବିଲ୍ ହେଇଗଲା ଟୋଟାଲ 399 ପ୍ଲସ୍ ତା ସାଙ୍ଗରେ 199 ଡିସ୍କାଉଣ୍ଟ 99, ତ ଆମର ଟୋଟାଲ 498 ହେଇଗଲା। ଥ୍ୟାଙ୍କ ୟୁ। ଆଉ ଭାଇମାନେ ପୁରା ସବୁ ପୁରା ଧୋତି ଫୋତି ପୁରା ଆମ ଓଡ଼ିଆ ଷ୍ଟାଇଲ୍ରେ ପୁରା ପିନ୍ଧିକିରି ପୁରା ସର୍ଭିଂ କରୁଛନ୍ତି ଆଉ, ଆମ୍ବିଏନ୍ସ ଟାଇପ୍ ପୁରା ଓଡ଼ିଶା ଭଳିଆ ଆଉ। ତ ଏଠି ଦେଖନ୍ତୁ ବାହାରେ ବି ଆଙ୍କର ଛେନା ଗଜା, ଛେନା ପୋଡ଼, ଗୋଲାପଜାମୁ, ରସଗୋଲା, ଏମିତି ସବୁ କାଉଣ୍ଟର୍ ଲାଗିଛି। ଏଠି ବଡ଼ି ବି ମିଳୁଛି ନା, ଏଇ ଯେଉଁ ବଡ଼ି ଚୁରାଟା ଆମେ ଖାଇଲେ ସେଇ ବଡ଼ି ମିଳୁଛି ଆଉ। ତ ସାର୍ମାନେ ଏବେ ଆମର ଖାଇବା ସରିଲା, ଆଉ ଆମେ ଆସି ଗାଡ଼ି ଭିତରେ ବସିଲୁ, ଆଉ ଟିକେ ରିଭ୍ୟୁ ଦେଇଦେବା ଆପଣମାନଙ୍କର ବି ଇଚ୍ଛା ଥିବ ଶୁଣିବା ପାଇଁ ଯେ କ'ଣ ଥିଲା ଖାଇବା।
तो प्रथम कथा खाइबा आम दुटा मगेल आइटम जमी आपले गोटे हूँ अनलिमिटेड थाली जोटा हूँ 399 टाँग आउ गोटे हूँ लिमिटेड थाली जोटा हूँ 199 तो गोटे 400 गोटे 200 तो लिमिटेड थाली आसी तार पूरी आसाला जीरा राइस आसाला पनीर आसाला मानने पनीर मटर पनीर आसाला सोया बड़ी गोटे आसाला दाल फ्राए आसाला कौन थी खीरी थी टमाटो खटा थी एतिक थिला तार 200 टका आइटम रे बाकी मोर तो थिला 21 टका कोन आइटम तो माने सेतरे राइस थिला ती तीन प्रकार राइस थिला पूरी थिला बाकी संतुला पोटला आलू तापरे डालमा टमाटर चारू तापरे खीरी गुलाब जामुन एमते समिसि थिला छाडन दो आइटम कथा छाडन दो एबे आसीबे हम टेस्ट उपर माने होटल ना होउची जगन्नाथ भोग लेखा हेइची हिंदी रे ये रोसेया जी सी हूँ बिहार रु स्टाफ हूँ मैक्सिमम सब हूँ बिहार रु मैंने हिंदी लोक प्राय गोटे जड़े दिज बोधे भितर ओडिया अच्छा बाकी समस्त हूँ हिंदी लोक बिहार लोक मालिक जी सी होंगे ओडिशार तो जिनस हूँ जे जो एक्सपेक्टेसन नहीं कि आम एत बाट आसलू खाया 16 किलोमीटर आस 16 किलोमीटर जा खाइबा तार जब रिव्यू रेटिंग जब आपको देवी मोर हूँ 10-6 सी कहते मोर हूँ 10-2 तो डिस्काउंट एक्चुअली 600 टाँग है बट से डिस्काउंट दे 99 रुपीज डिस्काउंट देते तो 500 टाँग 100 टाँग डिस्काउंट दे तो 500 टाँग आम बिल कलु तो जिनस हूँ जे डालमाटा प्रथम जिनस मैंने ओडिया खाइबार जब तुम डालमा सर्व कर डालमार कौन से टेस्ट कौन पर एमती लगे मुझे जापारे मानने तार केमी गोटे कौन मसला पकईंट कि कौन गोटे पाउडर पकईंट मैंने तार गोटे टेस्ट कौन कहले मैंने गोटे केमी गोटे स्मेल करना माने सेटा ना भात रे गोळे खाइले भल लागुची ना कि पूरी रे खाइले भल लागुची से गला डाली टा भी ओडिया स्टाइल डाली टिके हेतले छुंक फुंक पडिकिरे हेकिरे हेतले एटा भल लागिदना किंतु से स्टाइल डाली भी से नहु बाकी भल थिला आइटम टा ता भितरे गोटे जिंस भल थिला खीरी भल थिला गुलाब जामुन टा भी ठीक ठाक थिला जो गोटे मीठा अर्ण देते काजू बाजू पड़ी से भल था दही जो कड रईस जोटा था भल था उखुड़ा रईस से मानने चल बड़ी चूरा 10-2 रेटिंग बड़ी चूरार किसी टेस्ट ही नहीं मानने किसी भी टेस्ट नहीं है मैंने ना बड़ी कह टेस्ट नहीं बाकी कलरा चिप्स देते पूरा थंडा से तो मैंने पूरा है मैंने टेस्ट ठीक था कि पूरा थंडार चिप्स खाइबू तो भल ही लगे शाग भजा भी सेमती मानने टेस्ट नाला मानने चल माने 21 टा आइटम रु 4टा 2टा कि 3टा आइटम कि 4टा आइटम खाया भलिया था बाकी जो पोटल आलू भल था जे माने उंचुलुणी एते माने हम ओडिसा स्टाइल रो खाइबा तो मते लागिलानी प्रथम जिनिस ओडिसा रा आइटम किंतु जो टेस्ट ना हमरो एटा ओडिसा रो बिल्कुल भी मते लागिलानी सेटा होच सबड बड जिनिस आइटम ओडिसा रो किंतु टेस्ट ओडिसा रे किछ ना आइटम ओडिसा रे किंतु जो जो आमर जो छुंक आमर जो वासना आमर जो गोटे माने जो ऑथेंटिक ओडिया खाद्य रो जो ये से जो डालीडा गोटे महम होई गस तो डालमाटा गोटे पाटरे पुरे गोटे अमृत बळे से जिनिस किछ नै से जिनिस पूरा जीरो बाकी पूरी तो ठीक ठाक थिला पूरी एक्चुअली तांकर प्रॉब्लम हो जे थंडा सर्विंग करिया रे कारण लोक भी सेते नाहंती तो सेति पई ये बाकी मु जो जदि भी को ओनर देखु चंती या जदि भी के देखु चंती माने ई जगन्नाथ भोगरु तो भाई खरा भाबी ने सत्त कथा कहू खाइबा एत भी भल ना आपण को प्रथम कथा ओडिशा रु किए रोसे आणिक रखिकी ओडिशा रोसे करिया को पड़ो आपण जिते ट्रेनिंग देले जहाँ कले भी जे ओडिशा रोसे जे खाई जाणी से भल कर जे छोट बेल आम 20-25-30 वर्ष आम खाई आम रोसे कर तो से जिन मिस लगे बाकी खाइबा ठीक था बाकी स्टाफ वगैरह बिहेवियर सब भल सर्विंग भी टाइम टू टाइम आंबियंस भी भल माने देखा गले माने ओडिशा रा जमी गोटे कला संस्कृति की नहीं गोटे फटो फटो सब लगे आंबियंसटा भल था आउ किंतु खाइबा जोटा खीरीटा खीरीटा पूरा 1 नंबर खीरी था माने खीरी कह पूरा खांटी ओडिया खीरी थी आपको पूरी श्रीमंदिर जमी खीरी मिल डिटो सेम खीरी है खीरीटा बढ़िया था बाकी आमती आइटम मत सत कथा कह मैंने मत ये खास लगलानी माने आवरेज आवरेज थिला माने आपण जो एक्सपेक्टेशन नहीं कर आसीबे जे गोटे ओडिया खाया जीवी गोटे सेमते आपण खाई पारिबेनी 399 जो थाळीटा सेटा वर्थ इट नुहे आमे बहुत थाळी खाई जो गुजरात फुजरात रे बहुत अलग अलग जगह रे मु खाई बट सेटा जस्टिफाई करे बट ये थाळी 399 नुहे 299 हेतले ठीक हे था 100 टा आउ टे कम हेतले 299 भी नुहे 299 हेतले चलिबो
କିନ୍ତୁ 399 ଓଭର ପ୍ରାଇସ୍ 100 ଟଙ୍କା ଅଧିକା କିନ୍ତୁ 100 ଟଙ୍କା ସେ ଡିସକାଉଣ୍ଟ ଆମକୁ ଦେଇଦେଲେ ଆଉ ବାକି ଯେଉଁ ମଟର ପନିର ବଗେରା ଏସବୁ ଦେଇଥିଲେ ଏତେ ଟେଷ୍ଟ ଲାଗିଲାନି ଯାହା ଯେମିତି ଏମିତି ଥିଲା ଆଉ ଖାଇବା ଆପଣମାନେ ଜାଣିପାରୁଥିବେ ମାନେ ମୋ ଇଏରୁ ତ ଯାହା ବି ହଉ ଆପଣମାନେ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି ତ ଆସିପାରିବେ ମୁଁ ଲୋକେସନ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି ଆସିକିରି ଏଠି ଖାଇପାରିବେ ନହେଲେ ଆପଣଙ୍କୁ ଲୋକେସନ୍ ଦେବାର ବି ନାହିଁ ଆପଣ ମ୍ୟାପ୍ରେ ମାରିଦେବେ ଜଗନ୍ନାଥ ଭୋଗ ତ ଆପଣଙ୍କୁ ଦେଖେଇବ ଏଇଟା ମୀରାବନ୍ଦର ରୋଡ଼ରେ ତ ଆପଣମାନେ ଯଦି ଆଖପାଖରେ ରହୁଛନ୍ତି ଆସିକିରି ଖାଇକି ଯାଇପାରିବେ ବଟ୍ ସେମିତି କିଛି ଯେତିକି ଆକୁ ୟୁଟ୍ୟୁବର ଇନଷ୍ଟାଗ୍ରାମର ଯେତିକି ହାଇକ୍ ଦେଇଛନ୍ତି ନା ଇଏ ସେତିକି ୱର୍ଥ ଇଟ୍ ନୁହେଁ ଯେତିକି ଇଏ ମାନେ ଟେଷ୍ଟ ବିଲକୁଲ ନାହିଁ ଖାସ କରି ଆମେ ଓଡ଼ିଆ ଲୋକ ଯିଏ ଆସିବ ଗୋଟେ ଭଲ ଖାଇଲା ବାଲା ହେଇଦବ ତାକୁ ଭଲ ଲାଗିବନି କି ବିଚାର ସକାଳୁ ଖାଇନି ଆଇଛି ଖାଇବ ବୋଲି ଜମା ଖାଇନି ମୁଁ ତ ସେ କଥା କହିଲି ମୁଁ କହିଲି ଘରେ ଶାନ୍ତିରେ ଭାତ ଡାଲମା ଟମାଟୋ ଖଟା ଟିକେ କରିଥାନ୍ତୁ ଆମେ ପେଟେ ବାଡ଼େଇକି ଖାଇଥାନ୍ତି ତ ଛାଡ଼ନ୍ତୁ ଗୋଟେ ଏକ୍ସପିରିଏନ୍ସ ଆମେ ସବୁବେଳେ ଦେଖୁଥିଲେ ଗୋଟେ ମନରେ ଥିଲା ଗୋଟେ ଆସିକି ଏକ୍ସପିରିଏନ୍ସ କଲେ ସେଇଟା ବଡ଼ ଜିନିଷ ବାକି ଖାଇଛି ମୁଁ ତ ଖାଇଛି ଯାହା ଯେମିତି ଗୋଳେଇ ବୋଳେଇକିରି ମୁଁ ଖାଇଛି ମୋ ଦେହ ସରିଲାନି ମୁଁ କହିଲି ଛାଡ଼ିକି ଗଲେ ଭଲ ଲାଗିବନି ବାଧିବ ଏକ ତାକୁ ଭିଡ଼ିକିରି ଏତେ ବାଟ ନେଇକିରି ଆସିବ ତାପରେ ଉପରେ ପୁଣି ପଇସା ଦେଇକିରି ଖାଇବ ତ ଚାଲନ୍ତୁ ଯିବା ଗଲେ ଗୁଡ଼ିଆ ସିଝା ଖାଇବ ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରି ଜଣେଇବେ ଆଉ ଆପଣମାନଙ୍କ ରାୟ କ'ଣ ନିହାତି ଭାବରେ ଜଣେଇବେ ତ ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି ଦେଖାହେବ ନେକ୍ସଟ ଭିଡ଼ିଓରେ ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ ଖୁସିରେ ରୁହନ୍ତୁ ସୁଖାନ୍ତରେ ରୁହନ୍ତୁ ଆଉ ଯଦି ଚାହୁଁଛନ୍ତି ଥରେ ଆସି ଜଗନ୍ନାଥ ଭୋଗରେ ଖାଇକି ଯାଆନ୍ତୁ ରହୁଛି ଜୟ ଜଗନ୍ନାଥ ଜୟ ଓଡ଼ିଶା